ମାମୁନ କଣ କରୁଛ? ଗୋଲାପ ଫୁଲ କରୁଛି। ତାହେଲେ ଆଜି ତମକୁ ଓଡ଼ିଶା ବିଷୟରେ କିଛି ପଚାରି କହିପାରିବ? ହଁ। ଠିକ ଅଛି। ଆମ ରାଜ୍ୟର ନାମ? ଓଡ଼ିଶା। ଓଡ଼ିଶାର ରାଜଧାନୀର ନାମ? ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟ ଭାଷା? ଓଡ଼ିଆ। ଓଡ଼ିଶାର ବୃହତ୍ତମ ଗାଁ? ଭୁବନ। ଓଡ଼ିଶାର ବଡ଼ ନଦୀ? ମହାନଦୀ। ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର? ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ବୃହତ୍ତମ ଡ୍ୟାମ? ହୀରାକୁଦ ଡ୍ୟାମ। ଓଡ଼ିଶାର ବୃହତ୍ତମ ମଠ? ଏମାର ମଠ। ଓଡ଼ିଶାର ବୃହତ୍ତମ ଯାତ୍ରା? ବାଲିଯାତ୍ରା। ଓଡ଼ିଶାର ବୃହତ୍ତମ ଦୁର୍ଗ? ବାରବାଟୀ ଦୁର୍ଗ। ଭେରି ଗୁଡ୍, ଥ୍ୟାଙ୍କ ୟୁ। ତେବେ ଆପଣମାନଙ୍କ ପାଇଁ ବି ଗୋଟିଏ ପ୍ରଶ୍ନ ଅଛି, ନିଶ୍ଚୟ କମେଣ୍ଟରେ ଆନ୍ସରଟା ଜଣାଇବେ। ସେଇ ପ୍ରଶ୍ନଟି ହେଉଛି ଭୁବନ କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।